ଏହି ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ ଆସନ୍ତୁ ଜାଣିବା। ଇସ୍ପାତ ସହରରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କେନ୍ଦ୍ରୀୟ ପୂଜା କମିଟି ଅଧୀନରେ 52ଟି ପୂଜା କମିଟି ରହିଛି। ବାଲୁଘାଟ ସ୍ଥିତ ଅସ୍ଥାୟୀ ପୋଖରୀ ନିକଟ ପଡ଼ିଆରେ ମାଙ୍କ ମେଳନ ଉତ୍ସବ ଅନୁଷ୍ଠିତ ହେବ। ଆଲୋକର ପର୍ବ ଦୀପାବଳି ଖୁସି ଉଲ୍ଲାସ ସହ ପାଳନ ହୋଇଯାଇଛି। ବେସରକାରୀ ସୂଚନା ଅନୁସାରେ ସହରରେ 20 କୋଟି ଟଙ୍କାର ବାଣ ବ୍ୟବସାୟ ହୋଇଛି। ଡେଟିଂ ଆପ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଗ୍ରାଇଣ୍ଡର ଡେଟିଂ ଆପ୍ ମାଧ୍ୟମରେ ଫସାଇ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରାହ୍ମଣୀ ତରଙ୍ଗ ପୋଲିସ। ସେମାନଙ୍କର ଦେଶୀ ପିସ୍ତଲ, ନଗଦ ଟଙ୍କା ଜବତ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଅନେକ ଲୋକ। ଲଜ୍ଜା ଭୟରେ ମାତ୍ର 3 ଏତଲା ଦିଆଯାଇଛି। କୋଏଲ ନଦୀ ହମିରପୁର ଘାଟରେ ଗାଧୋଇବାକୁ ଯାଇ 5ମ ଶ୍ରେଣୀ ଛାତ୍ର ନିଖୋଜ। ସୁରକ୍ଷିତ ଉଦ୍ଧାର ହେଲେ ଅନ୍ୟ 2 ନାବାଳକ। ନିଖୋଜ ବାଳକ ସେକ୍ଟର 20 ପମ୍ପ ହାଉସ ବସ୍ତିର ପ୍ରତୀକ। ଗତ ଶୁକ୍ରବାର ରାତିରେ ହେମଗିରି ଥାନା ଗୟକପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଂକୀର୍ତ୍ତନ ଦଳର 5 ଜଣଙ୍କ ଜୀବନ ଚାଲି ଯାଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। 27ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ ଆରମ୍ଭ। ସ୍ଥାନୀୟ ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆରେ ଏହା ଆୟୋଜିତ ହୋଇଛି। ଆଜି ହେଉଛି ଏହି ଉତ୍ସବର 3ୟ ସନ୍ଧ୍ୟା। 17 ବର୍ଷରୁ କମ୍ ଓଡ଼ିଶା ବାଳିକା ଭଲିବଲ ଦଳରେ ରାଉରକେଲାର ଲଳିତା ତିର୍କି। ଓଡ଼ିଶା ଦଳରେ ସେ ଜିଲ୍ଲାରୁ ଏକମାତ୍ର ଖେଳାଳି। ଏହି ପ୍ରତିଯୋଗିତା ୟୁପିରେ ନଭେମ୍ବର 6ରୁ 10 ଯାଏଁ ଚାଲିବ। ଧନ୍ୟବାଦ। ଶୁଭ ସୋମବାର।